हेलो भाई नमस्कार जय जगन्नाथ मु मिस्टर देव आपन स्वागत करछि जाजपुर टोगाइट चैनल ला एक फ्रेश ब्लॉग तले जेते तो गणेश पूजा चलछि तो आज मु ई ब्लॉग रे आपन को देखैबी हमर जाजपुर रोड रे जेते सब गणेश पूजा मूर्ति हिछि तो समस्त को ई ब्लॉग रे देखैबी आ देखियो त मु बैकग्राउंड रे भाई बर्षा तो पूरा प्रबल जोर उठि गेल छै आ बसै पकेलन टिके टिके तो चलो जिबा फास्ट कोठी वर्षा भाई रहिया तापर जाजपुर मानते जाजपुर जी प्राय जगह जो भी गणेश पूजा होती तो सब देखा हे खास करके गणेश पूजा फेमस होती शंखचिलार तो बहुत सारा मेड़ हुए तो सेटा भी देखेबी तो चलो ये ब्लॉग देखा बर्षा तो अलरेडी पकला तो चलो जी फास्ट बर्षा छाड़ापी वेट करापर जा चारिड़े गणेश पूजा बुल बर्षा भाई पूरा अलग पार पूरा घंटे पर्यटन बर्षा होती पानी पूरा अलग पार आज राजा मोर आसू ए जस्ट टे बर्षा पक तो चलो स्टार्ट करिया फास्ट आम नौकाई रॉयल कलिंग बाबा पलि आसू तो चलो देखिए रॉयल कलिंग बाबा मेढ़ कम कहीं देखिए तो ये देखिए एपट हूँ रॉयल कलिंग बाबा मेढ़ तो ये संध्या आरती हो देखिए संध्या आरती जाए एपटे देखा तो कल्चरल प्रोग्राम पूरा स्टेज में ठीक अच्छी आगे तो भाई बर्षा एत जो रोजे सब पूरा पैक हो भाई देख संज बेले जाजपुर रोड ट्राफिक पूरा खतरा अध घंटे ये जा ट्राफिक छाड़ी तो दौना टिकेट टिकेट फुंड लगे आम सेकेंड लोकेशन पलैस देखा थे किंग क्लब जोरदा छक देखा थे बार वर्ष कम्प्लीट होता है गणेश पूजा एपट सैड देखा थे आगे छोट मूर्ति छोट छुआ कर तो ये देखिए तो जोरदार छक आउ गोटे गणेश पूजा कमिटी पाक पलि तो गणेश पूजा कमिटी तो ए बर्ष छब्बीस वर्ष कम्प्लीट हो कमिटी को तो देखिए तो गणेश मूर्ति एकदम मस्त है तो पाखापाखि सात फुट आठ फुट हम मेढ़ तो ये आउ गोटे देखिपे पूजा कमिटी अच्छी तो देखिपे गणेश मूर्ति एकदम पूरा मस्त होता सांग बैकग्राउंड देखिपे जो सर्कल राउंड भाई एकदम मस्त देखा तो ये देखिए तो सार्वजनीन गणेश पूजा कमिटी तो बैंक स्ट्रीट पाखे तो चलो देखो गणेश पूजा तो ये देखिए भाई गणेश डेकोरेशन पूरा एकदम मस्त अच्छी पूरा बेलून सजाई गणेश देखिपे पचपट जो बैकग्राउंड पूरा एकदम मस्त देखा टोटाल डेकोरेशन किसी देखिए तो ग्रीन मार्केट मेड़ तो एपट सैड टेंट मराइट सैड कल्चरल प्रोग्राम हम बोली तो रेडी अच्छे वर्षापाई कम चलती आपट देखा थे ग्रीन मार्केट गणेश मूर्ति बहुत सुंदर भाव पूरा सजाई देखा थे बैकग्राउंड टा मूर्ति भी एकदम मस्त होपट देखा थे कल्चरल प्रोग्राम मेलोडी मेलोडी हबार था तो जेहेतु वर्षा हो जाए बंधाबंदी चलती मेलोडी हम बोध तो गाइज आम एक जाजपुर मार्केट बुलाबूली कर सारे ये जाऊँ मैंने जो भी मैंने प्रबल मूर्ति अच्छी तो ये जाऊँ शंखचिला तो शंखचिलार ए बर्ष पाखापाखी के पंद्रह कि षोलटा मूर्ति होती आ बहुत सुंदर सुंदर है तो चलो देखो कौन केमी शंखचिला मूर्ति है चलो जी शंखचिला देखा तो गाइज मुझे आसिक पहुंची शंखचिलार मेढ़ पाखे तो यहाँ देखा तुए फास्ट मेढ़ जोटा कि देखा तो बहुत सुंदर भाव सजाई तांग को गणपति बाबा देखा तो हंस पर बस एकदम पूरा मस्त देखा तो ये बहुत सारा मेढ़ है तो चलतु आप गोटे गोटे कर सब देखा तो ये देखा थे रास्तार दीपट सेट्रे बहुत सारा मेढ़ होती पाखापाखि पंदर षोलटा मेढ़ होती आ भाई कंपिटिशन पूरा अलग प्रकार तो चलो आप गोटे गोटे कर देखा तो जेहेतु बैकग्राउंड में बहुत सारा म्यूजिक नॉइज आसपाई मो बैकग्राउंड वॉइस ओवर दूसरे तो यहाँ देखा थे सेकेंड लोकेशन तो सेकेंड लोकेशन पूजा पेंडाल देखा थे एकदम पूरा मस्त होता सांग को डेकोरेशन देखु गणपति बाबा पूरा घोड़ा पर बस बैकग्राउंड डेकोरेशन पूरा एकदम मस्त है
ଦେଖିବା ତୁ ପୁରା ଲାଇଟିଂ କରିକି ପୁରା ଏକଦମ ଝାକାଶ ଦେଖାଯାଉଛନ୍ତି। ଏପଟେ ଦେଖିବା ତ ଆଉ ଗୋଟେ ମେଢ଼ ଅଛି ଗ୍ଲୋଇଂ ଷ୍ଟାର କ୍ଲବ, ତ ଦେଖିବା ତ ପୁରା ପୂଜା ପେଣ୍ଡାଲଟା ଏକଦମ ମସ୍ତ ହେଇଛି। ତ ଚାଲନ୍ତୁ ଦେଖୁଛି କୋଳାକନ୍ଦା ମୂର୍ତ୍ତି ହେଇଛି। ତ ଏପଟେ ଦେଖିବା ତ ଦୁଇପଟ ସାଇଡ଼ରେ ପୁରା ଲାଇଟିଂ ପୁରା ମସ୍ତ ମସ୍ତ ହେଇଛି, ଆଉ ଏପଟ ସାଇଡ଼ରେ ଦେଖିବା ତ ପୁରା ଡେକୋରେସନ ପୁରା ଝାକାଶ ହେଇଛି। ଦେଖିବା ପୁରା ଚାରିକର ଲାଇଟିଂ କରିକି ପୁରା ମସ୍ତ ଦେଖାହେଉଛି। ଆଉ ଏପଟେ ଦେଖିବା ତୁ ଗଣେଶ ଅଛନ୍ତି, ସମସ୍ତଙ୍କ ଗଣେଶ ଏକଦମ ପୁରା ମସ୍ତ ଡେକୋରେସନ, ଆଉ ମୂର୍ତ୍ତି ଏକଦମ ପୁରା ମସ୍ତ ହେଇଛି ପୁରା ଝାକାଶ। ଦେଖିବା ତୁ ରାମଲାଲାଙ୍କର ମୂର୍ତ୍ତି ଭଳିଆ ଗଣେଶଙ୍କ ମୂର୍ତ୍ତିଟାକୁ ପୁରା ତିଆରି କରାହେଇଛି। ଦେଖିବା ତୁ ପୁରା ବ୍ଲାକ୍ରେ, ଆଉ ଦେଖିବା ତୁ ବାହାତରେ ଧନୁ ବି ଧରିଛନ୍ତି। ତ ଏବେ ମୁଁ ପଳାଇ ଆସିଛି ଆଉ ଗୋଟେ କ୍ଲବ ପାଖକୁ। ତ ଦେଖିବା ତୁ କ୍ଲବର ଡେକୋରେସନ, ବାହାର ଡେକୋରେସନ କିଛି ଭଳିଆ ହେଇଛି, ଫୁଲରେ ସଜା ହେଇଛି। ତ ଦେଖିବା ତୁ ଭିତରେ ଏକଦମ ପୁରା ସିମ୍ପୁଲ ଡେକୋରେସନ ଅଛି, ତ ପୁରା ଏକଦମ ମସ୍ତ ଦେଖାହେଉଛି। ତା ସାଙ୍ଗକୁ ଗଣପତି ବାବାଙ୍କ ମୂର୍ତ୍ତି ଦେଖିପାରୁଥିବେ, ପାଖାପାଖି 6.5 ଫୁଟ 7 ଫୁଟ ହାଇଟ୍ର ଅଛି। ଆଉ ପାଖାପାଖି ସବୁ କ୍ଲବର ମୂର୍ତ୍ତି ବଡ଼ ବଡ଼ ମୂର୍ତ୍ତି, ଆଉ ବହୁତ ସୁନ୍ଦର ଭାବରେ ହେଇଛନ୍ତି ସବୁ। ଏଇଟା ଦେଖିପାରୁଥିବେ ମାଆ ହେଙ୍ଗୁଳାଙ୍କ ପୀଠ ସଂଚିଲା, ମାଆଙ୍କର ମାନେ ହେଙ୍ଗୁଳା ପୂଜା ବହୁତ ବଡ଼ ଆକାର ହୁଏ, ତାର ଅଲରେଡ଼ି ମୁଁ ଭିଡ଼ିଓ ପକେଇ ଦେଇଛି, ଯେ ଦେଖିନାହାନ୍ତି ଡେସ୍କ୍ରିପସନ୍ରେ ଲିଙ୍କ ଯାଇ ଦେଖିପାରିବେ, ମାନେ ବହୁତ ବଡ଼ ଆକାରରେ ହୁଏ ପୂଜା। ଦେଖିପାରୁଥିବେ କିଛିଟା କ୍ଲବ ଲୋକମାନଙ୍କ ଖାଇବା ପାଇଁ ପ୍ରସାଦ ବଣ୍ଟନ କରୁଛି, ତ ଲୋକମାନେ ଧାଡ଼ିରେ ଖାଉଛନ୍ତି। ଆହୁରି ଦେଖିପାରୁଥିବେ ବହୁତ ସାରା କ୍ଲବ ଅଛି, ତ ଚାଲନ୍ତୁ ଦେଖାଉଛି। ତ ଏ କ୍ଲବର ଦେଖିପାରୁଥିବେ ବାହାରର ଡେକୋରେସନ କିଭଳିଆ ହେଇଛି, ଏକଦମ ପୁରା ମସ୍ତ ହେଇଛି ପୁରା ଝାକାଶ। ଆଉ ଚାଲନ୍ତୁ ଭିତରର ଡେକୋରେସନ କିଭଳିଆ କ'ଣ ହେଇଛି ଦେଖାଉଛି। ତ ଭିତରେ ଦେଖିପାରୁଥିବେ ପୁରା ଏକଦମ ଝାକାଶ ଦେଖାଯାଉଛି, ପୁରା ଲାଇଟିଂ କରାହେଇକି ପୁରା ଏକଦମ ମସ୍ତ ଦେଖାଯାଉଛି। ତ ଡେକୋରେସନ ଯେତିକି ମସ୍ତ ନହେଉଛି, ଠାକୁରଙ୍କର ମୂର୍ତ୍ତି ଦେଖିପାରୁଥିବେ ତାଠାରୁ ଏକଦମ ମସ୍ତ ଦେଖାଯାଉଛି। ତ ଚାଲନ୍ତୁ ଦେଖାଉଛି ପାଖରେ, ତ ଦେଖିପାରୁଥିବେ ଗଣପତି ବାବାଙ୍କ ମୂର୍ତ୍ତି ଅଛି, ଏକଦମ ପୁରା ଝାକାଶ ପୁରା ମାନେ କଷ ଯାହା କୁହନ୍ତି, ପୁରା ଏକଦମ ମସ୍ତ ଦେଖାଯାଉଛି। ତା ସାଙ୍ଗକୁ ବ୍ୟାକଗ୍ରାଉଣ୍ଡଟା ଦେଖିପାରୁଥିବେ ଡେକୋରେସନ ଯେଉଁଭଳିଆ କରାହେଇଛି ଫୁଲରେ, ତା ସାଙ୍ଗକୁ ବ୍ୟାକଗ୍ରାଉଣ୍ଡ ଲାଇଟ୍, ତ ଏକଦମ ପୁରା ମସ୍ତ ଦେଖାଯାଉଛି। ତ ସୋ ବ୍ୟୁଟିଫୁଲ, ସୋ ଏଲିଗେଣ୍ଟ, ଜଷ୍ଟ ଲୁକିଂ ଲାଇକ୍ ଏ ୱାଓ, ପୁରା ଏକଦମ କଷ ସାଜସଜା ଭାଇ। ଠାକୁରଙ୍କ ମୂର୍ତ୍ତିଟା ଦେଖ ମାନେ ଏତେ ସୁନ୍ଦର ହେଇଛି ଭାଇ, ପୁରା ମାନେ କଷ। ତା ସାଙ୍ଗକୁ ଡେକୋରେସନ, ବ୍ୟାକଗ୍ରାଉଣ୍ଡ ଡେକୋରେସନଟା ଦେଖନ୍ତୁ ପୁରା ମାନେ ଝାକାଶ ଭାଇ, ପୁରା ମସ୍ତ ହେଇଛି ଭାଇ। ମୂର୍ତ୍ତି ଯେମିତି ହେଇଛି ଠାକୁରଙ୍କ ଡେକୋରେସନ ହରିକା ସେଭଳିଆ ହେଇଛି, ମାନେ ପୁରା ଏକ ନମ୍ବର, ପୁରା କଷ ଟୋଟାଲ ପରେ ମାନେ ପୁରା କଷ ମସ୍ତ। ତ ମୁଁ ଏବେ ପଳାଇ ଆସିଛି ତ ରେଡ୍ ଡେବିଲ୍ କ୍ଲବ ପାଖକୁ। ତ ଦେଖିବା ତ ରେଡ୍ ଡେବିଲ୍ କ୍ଲବର ପୂଜା ପେଣ୍ଡାଲ କିଛି ଏଭଳିଆ ଅଛି, ତ ବାହାରେ ପୁରା ସେଲ୍ଫି ଷ୍ଟାଣ୍ଡ ଭଳିଆ ହେଇଛି, ଆଉ ଲୋକଙ୍କର ଭିଡ଼ ଦେଖିପାରୁଥିବେ ସେଲ୍ଫି ଉଠାଇବା ପାଇଁ। ତ ଚାଲନ୍ତୁ ଦେଖୁଛି କ'ଣ କେଉଁଭଳିଆ ମୂର୍ତ୍ତି ହେଇଛି। ତ ଦେଖିପାରୁଥିବେ ଭିତରର ଡେକୋରେସନ ପୁରା ସିମ୍ପୁଲ ଅଛି, କପଡ଼ାରେ ହେଇଛି। ତା ସାଙ୍ଗକୁ ଏଠି କିଛି ଭାଇ ଫଟୋ ଉଠାଉଛନ୍ତି। ତ ଦେଖିପାରୁଥିବେ ଗଣପତି ବାବାଙ୍କ ମୂର୍ତ୍ତି କିଛି ଏଇଭଳିଆ ଅଛି, ତା ସାଙ୍ଗକୁ ବ୍ୟାକଗ୍ରାଉଣ୍ଡରେ ଲିଚୁ ମିଚୁ ଲଗାଇକି ଡେକୋରେସନ କରାହେଇଛି। ତ ଏବେ ଦେଖନ୍ତୁ କେଉଁଭଳିଆ ହେଇଛି ଗଣପତି ବାବାଙ୍କ ମୂର୍ତ୍ତି, ତା ସାଙ୍ଗକୁ କେଉଁଭଳିଆ ଲାଗୁଛି ମେଢ଼ କମେଣ୍ଟରେ ନିହାତି ଜଣାଇବେ, ଆଉ କେଉଁ କ୍ଲବର ମେଢ଼ ଭଲ ଲାଗୁଛି କମେଣ୍ଟରେ ନିହାତି ଜଣାଇବେ। ତ ସବୁ କ୍ଲବ ପାଖାପାଖି ଲାଗି ଲାଗି ଅଛି, ତ ଏଇଟା ଆଉ ଗୋଟେ କ୍ଲବ ଦେଖିପାରୁଥିବେ, ତ ତାଙ୍କ ପୂଜା ପେଣ୍ଡାଲ ଦେଖିପାରୁଥିବେ କିଛି ଡେକୋରେସନ ଏଇଭଳିଆ ହେଇଛି। ତ ଚାଲନ୍ତୁ ଦେଖିବା ଭିତରେ କ'ଣ କେମିତି ଡେକୋରେସନ ହେଇଛି। ତ ଦେଖିପାରୁଥିବେ ସିମ୍ପୁଲ ପୁରା କପଡ଼ାରେ ଡେକୋରେଟ୍ କରାହେଇକି ଲିଚୁ ମିଚୁ ଲଗାହେଇଛି। ତ ଏଠି କିଛି କ୍ଲବର ଭାଇମାନେ ଅଛନ୍ତି, ତା ସାଙ୍ଗକୁ ଦେଖିପାରୁଥିବେ ଗଣପତି ବାବାଙ୍କର ମୂର୍ତ୍ତି ପୁରା ସିମ୍ପୁଲ ଅଛି, ତ ସିମ୍ପୁଲ ଅଛି କିନ୍ତୁ ବହୁତ ହିଁ ଭଲ ଦେଖାହେଉଛି, ମସ୍ତ ଅଛି। ଡ୍ୟାସିଂ ଫ୍ରେଣ୍ଡସ୍ କ୍ଲବ, ତାଙ୍କ କ୍ଲବଟା ଦେଖିବା ତ ହାତୀ ସୁଣ୍ଡରେ ପୁରା କରାହେଇଛି ଏଣ୍ଟ୍ରିଟା, ତ ବାହାର ଗେଟ୍ଟା, ତ ଚାଲ ଭିତରକୁ ଯିବା। ଭିତରେ ଦେଖିବା ତ ଲିଚୁରେ ପୁରା ଏକଦମ ମସ୍ତ ଭାବରେ ସଜା ହେଇଛି, ଆଉ ଠାକୁରଙ୍କ ମୂର୍ତ୍ତିଟା ଛୋଟ ହେଲେ କ'ଣ ହବ, ପୁରା ମାନେ ଏକଦମ ମସ୍ତ ଦେଖାହେଉଛି ପୁରା ଏକଦମ ଜାକାଶ ଦେଖିବା ତୁ। ତ ଭାଇ ଆଉ କ'ଣ କହିବି, ସମସ୍ତଙ୍କ ମାନେ ଗଣେଶ ପୂଜା ପେଣ୍ଡାଲ ପୁରା ଏକଦମ ଝାକାଶ, ଆଉ ଗଣେଶଙ୍କ ମୂର୍ତ୍ତି ବି ମସ୍ତ ମସ୍ତ ହେଇଛି। ତ ଏଇଟା ଆଉ ଗୋଟେ ପେଣ୍ଡାଲ ମଣ୍ଡପ, ତ ଚାଲ ଦେଖୁଛି ଭିତରେ କ'ଣ କେମିତି ହେଇଛି। ତ ଦେଖିବା ତ ଭିତରର ଡେକୋରେସନ କିଛି ଏଇଭଳିଆ ହେଇଛି, ପୁରା ଏକଦମ ଝାକାଶ, ଉପରେ ଦେଖିବା ତ ଲାଇଟିଂ ମାଇଟିଂ କରି ପୁରା ଏକଦମ ମସ୍ତ ଦେଖାହେଉଛି। ଡେକୋରେସନଟା ଦେଖନ୍ତୁ ପୁରା ଜାକାଶ ପୁରା କଷ। ତ ଦେଖିବା
ପାରୁଥିବେ ଠାକୁରଙ୍କ ମୂର୍ତ୍ତି ସାଙ୍ଗକୁ, ମୂର୍ତ୍ତି ତ ମସ୍ତ ଦେଖାଯାଉଛି, ତା ସାଙ୍ଗ ବ୍ୟାକଗ୍ରାଉଣ୍ଡ ଦେଖିବାକୁ ଏକଦମ ପୁରା ଝାକାଶ, ପୁରା ଡେକୋରେସନ ପୁରା କଷ ହୋଇଛି। ତା ସାଙ୍ଗକୁ ଏ ଚାରିକଟର ଭ୍ୟୁ ଦେଖନ୍ତୁ, ଖାସ କରି ଉପରେ ଯେଉଁ ଲାଇଟନିଂ ହେଇଛି ସେଟା ବି ପୁରା ଏକଦମ ମସ୍ତ ଦେଖାଯାଉଛି। ବ୍ୟାକଗ୍ରାଉଣ୍ଡ ଦେଖିବାକୁ ପୁରା ଏକଦମ ଝାକାଶ, ପୁରା କଷ ଡେକୋରେସନ। ତା ସାଙ୍ଗକୁ ଏପଟେ ଗୋଟେ ସେଲ୍ଫି ଷ୍ଟାଣ୍ଡ ହେଇଛି, ତ ଯେଉଁମାନେ ଆସିବେ ସେଲ୍ଫି ଷ୍ଟାଣ୍ଡ ନେଇପାରିବେ। ଆଉ ତାଙ୍କ କମିଟି 2016 ଷ୍ଟାର୍ଟ ହେଇକି ଏ ଯାଏଁ ଚାଲିଛି। କ'ଣ କହୁଛ କେମିତି? ତ ଚାଲ ଏଇଟା ଆଉ ଗୋଟେ ପୂଜା ପେଣ୍ଡାଲ, ତ ଚାଲ ଭିତରକୁ ଯିବା ଆଉ। ଭାଇ ମେଲୋଡ଼ି ହବ ବୋଲି ଏଇଭଳିଆ ଦେଖନ୍ତୁ, କେତେ ମାଇକ୍ ଟେଷ୍ଟିଂ ହେଉଛି, ଭାଇବ୍ରେସନ ଛାଡ଼ୁଛି ପୁରା ଅଲଗା ପ୍ରକାର। ଆଉ ଭାଇ ଦେଖନ୍ତୁ ଏଇଟା, ଭାଇ ଆଙ୍କର ପୁରା ଏକଦମ ମସ୍ତ ଗଣେଶଙ୍କ ମୂର୍ତ୍ତିଟା ଦେଖିବା ତ ପୁରା ଏକଦମ ଝାକାଶ ଦେଖାଯାଉଛି। ମୂର୍ତ୍ତିଟା ଖାଲି ଦେଖନ୍ତୁ, ସେ ପୁରା ଏକଦମ ମସ୍ତ, ମିନିମମ୍ 8 ଫୁଟ ଖଣ୍ଡ ହବ ହାଇଟ୍। ଆଉ ବ୍ୟାକଗ୍ରାଉଣ୍ଡ ଡେକୋରେସନ୍ ଦେଖିପାରୁଥିବେ ଆଉ, ଏକଦମ ମସ୍ତ ମାନେ ସମସ୍ତଙ୍କର ମୂର୍ତ୍ତି ଆଉ ଡେକୋରେସନ୍ ସବୁ ପୁରା ଝାକାଶ ଝାକାଶ ହେଇଛି। କେତେ ରୟାଲ ୱାରିଅର ବ୍ୟାଚ୍ 2K22। ଚାଲ ଯିବା ଭିତରକୁ। ପାଖାପାଖି 2টা ମେଢ ଅଛି, ତ ଚାଲ ଲାଷ୍ଟ 2টা ମେଢ ବୁଲି ଦେଇଯିବା। ଏଇଟା ଲାଇନ୍ ହଣ୍ଟିଂ କ୍ଲବ, ତ ଚାଲ ଦେଖାଉଛି କ'ଣ କେମିତି ଡେକୋରେସନ୍ ଠାକୁର ହେଇଛନ୍ତି। ତ ଏପଟେ ଦେଖିପାରୁଥିବେ ଡେକୋରେସନ୍ ଏକଦମ ମସ୍ତ ଝାକାଶ ହେଇଛି, ତା ସହିତ ଠାକୁର ଦେଖିପାରୁଥିବେ ଆଉ। କ'ଣ କେମିତି ଠାକୁର ହେଇଛନ୍ତି କମେଣ୍ଟରେ ଜଣେଇବେ ଆଉ। ଏପଟେ ଆଉ ଗୋଟେ କ୍ଲବ ଅଛି ଦେଖିପାରୁଥିବେ, ତ ଚାଲ ଏଇଟା ହେଉଛି ଲାଷ୍ଟ କ୍ଲବ, ତ ବୁଲି ଆସିବା। ତ ଦେଖିପାରୁଥିବେ ଠାକୁରଙ୍କ ପୁରା ଏକଦମ ମସ୍ତ ଡେକୋରେସନ ହେଇଛି। ଭାଇ ଦେଖ ମାନେ ସବୁ ଯାଙ୍କ ମେଢ ପୁରା ପାଖାପାଖି, ଏମିତି ଲାଗିଛି ମାନେ 5 ମିନିଟରେ ସବୁ ଯାଏଁ ବୁଲି ଆସିଛି, ପୁରା ପାଖରେ ପାଖରେ। ଏପଟ ରାସ୍ତା ଏପଟ ମେଢ, ଏପଟେ ମେଢ, ମାନେ 5 ମିନିଟରେ ଟୋଟାଲ ସବୁ ଯାଏଁ ବୁଲି ଆସିଛି। ତ ଫାଇନାଲି ଗାଇସ୍ ସବୁ ଯାଙ୍କ ଗଣେଶ ପୂଜା ମେଢ ବୁଲାବୁଲି କରିସାରିକି ଆମେ ମାନେ ପଳାଇ ଆସିଛୁ। ତ ଭାଇ ଯାଜପୁରରେ ଏତେ ମେଢ ହେଇଥିବ ବୋଲି ମୁଁ ଭାବିନଥିଲି, ଆହୁରି ବହୁତ ସାରା ମେଢ ଅଛି, ତ ଆମେ ବୁଲାବୁଲି କଲୁ ପଳାଇଲୁ, ଟିକେ କାମ ଅଛି। ତ ଭାଇ ସଂଚିଲାରେ ଖାସ କରିକି ହେଇଛି 16 ନା 17 ମେଢ, ଯାହାର ଭସାଣି ଅଛି କାଲି। ତ ରାଜା ଫାଷ୍ଟ କ'ଣ କେମିତି ଲାଗିଲା ମେଢ ହରିକା? ମେଢ ଡେକୋରେସନ ଯେମିତି ଭାଇ ପୁରା ସବୁ ପୁରା ଏକଦମ ମସ୍ତ, ମାନେ ଠାକୁରଙ୍କର ପୂଜା ପେଣ୍ଡାଲ ଯେମିତି ହେଇଛି, ମୂର୍ତ୍ତି ବି ଭାଇ ତାଠୁ ମସ୍ତ ମସ୍ତ ହେଇଛି, ଡେକୋରେସନ ବି ପୁରା ଝାକାଶ ହେଇଛି। ତ ସମସ୍ତଙ୍କର ଭସାଣି କାଲି ଅଛି, ମାନେ 9 ତାରିଖ। ତ କାଲି ଆସୁଛି ସଂଚିଲାକୁ ଭଦ୍ରକର ରାଣୀ ଭଦ୍ରାଣୀ, ତା ସାଙ୍ଗେ ବହୁତ ସାରା ଭଲ ଭଲ ଡିଜେ ଆସିବେ। ତ କିଛି ମାନେ କୁହା ହେଇନି, ପବ୍ଲିକ କରା ହେଇନି କି କେଉଁ କେଉଁ ଡିଜେ ଆସିବେ, କିନ୍ତୁ ଭଦ୍ରାଣୀ ଆସିବା ପୁରା କନଫର୍ମ। ତ ଦେଖା ହେବ କାଲି ଭସାଣୀ ବ୍ଲଗ। ତ ଆଜିର ବ୍ଲଗଟାକୁ ମୁଁ ଏଇଠି ଏଣ୍ଡ କରୁଛି, ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କମେଣ୍ଟ ସେୟାର ଆଉ ସବସ୍କ୍ରାଇବ କରିବେ। ଦେଖା ହେବ ଗୋଟେ ନୂଆ ବ୍ଲଗକୁ। ନମସ୍କାର, ଜୟ ଜଗନ୍ନାଥ।